Coro, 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 dorot, dorot, jago, dorot, jago. Eh, coro, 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 dorot, jago, dorot, jago, dorot, jago. Coro, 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 dorot, dorot, jago, dorot, jago. Coro, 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 coro. Ye bhagawan, ye lokra ko pachho jemti lagi, motle ko dhor dau. Mor kon koribi? He prabhu chor devota, mote rakha karo prabhu. ବସ୍ତାଟା କଣ ଥୁଆ ହେଇଛି ତାରି ପଛରେ ଲୁଚିଯିବି ଏବେ ଆଚ୍ଛା ତୁ ତାହେଲେ ସେଇ ଚୋର ଏ ମୁହଁ ନୁଚେଇକି ଖସି ଯିବାକୁ ବସିଛୁ ଏ ବାବୁଲା ହାବୁଡ଼ରେ ପଡ଼ିଛୁ ମାନେ ଖସିବାର ଚାନ୍ସ ହିଁ ନାହିଁ ମୁଁ ତ ନିଜେ ଚୋର ଏଠି ଲୁଚିକି ବସିଛି ସେଠି ଆଉ କୋଉ ଚୋର ମାଡ଼ ଖାଉଛି ଯାହା ହଉ ମତେ ମାଡ଼ ଖାଇବାକୁ ପଡ଼ୁନି ନହେଲେ ଆ ଓ ଆ ଏମିତି ହବାକୁ ପଡ଼ିବ ତତେ ଛାଡ଼ିଦବ ନା କଣ ଭାବିଛୁ ଆରେ ତୋର ସହସ କେମିତି ହେଲ ଭାଇ ହଁ ଏ ବାବୁଲା ଗାଁରୁ ଚୋରି କରିବାକୁ ମୁଁ ମନୁଆ ଏବେ ହେଇ ଏବେ ତୁ ମନୁଆ ଏବେ ଚୋର କଣ ହେଲା ମୁଁ ତ ଚୋର ପଛରେ ଗୋଡ଼ଉଥିଲି ତମେ ଏମିତି ମାଡ଼ ମାରିବୁ ହେ ମନୁଆ ହେ ଭଗବାନ ତତେ କେତେ ମାରିଦେଲି ରେ ମାରି ମାରିକି ମୋର କହି ବାହାର କରିଦେଲ ଆରେ ଏଇ ତୁ ଯଦି ଚୋର ନୁହେଁ ଚୋର ଗଲା କୁଆଡ଼େ ଆଉ ତା ଛଡ଼ା ଇଏ ମୁହଁଟା ଉପରେ ଏମିତି ଗାମଛାଟା କାଇଁ ଗୋଡ଼େଇକି ଥିଲୁ ଆରେ ହେ ତୋର ମୋର ପରା ନଈ କୂଳରେ ଥିଲେ ହେ ଏ ତୁ କେତେବେଳେ ଇଆଡ଼େ ପଳେଇ ଆଇଲୁ କହିଲୁ ଆରେ ହେ ସମସ୍ତେ ଗାଁ ସାରା ଚୋର ଚୋର କହିକି ଗୋଡ଼ଉଛନ୍ତି ମୁଁ ବି ଗୋଡ଼ଉଥିଲି ଇରେ ତୁ ମୁହଁରେ ଗାମୁଛାରେ ଗୋଡ଼େଇକି କ'ଣ ପାଇଁ ଯାଇଥିଲୁ ମୁଁ ବା ଚୋରକୁ ଖୋଜୁଥିଲି ଆରେ ମୁହଁରେ ଗାମୁଛା ଗୋଡ଼େଇକି ଖୋଜୁଥିଲୁ ଏ ବାବୁଲାଇ ତମେ ଜମା ବୁଝିପାରିବନି କଥାଟା ମୁଁ ଯଦି ଗାମୁଛାଟା ମୁହଁରେ ନ ଗୋଡ଼େଇଥାନ୍ତି ମୋତେ ଚୋର ଦେଖିକି ପଳେଇଥାନ୍ତା ଏ ମନୁଆ ମୁଁ ମୋଟା ବୁଧିଆ ଦେଖିଛି କିନ୍ତୁ ତୋ ଭଳିଆ ମୋଟା ବୁଧିଆ ମୁଁ କୋଉଠି ବି ଦେଖିନି ରେ ଭାଇ ତୁ କୋଉ ଚୋରକୁ ଧଇଲୁ ନା କୋଉ ଚୋରକୁ ଧଇଲୁ ତୁ ପା ଇନା ନିଜେ ଚୋର ହେଇକି ମାଡ଼ ଖାଇଲୁ ରେ ହଁ ତତେ ମାରିବାରେ ମୋ ଧାଳ ବାହାରିଗଲାଣି ବୁଝିଲ ମୁଁ ତମ ମୁଁ ଚୋରକୁ ଧରିଦେଇନଥାନ୍ତି ତମେ ବା ଠିକ ଟାଇମ୍ରେ ମୋତେ ମାରିକି ମୋ ଗଇଁ ବାହାର କରିଦେଲ ଟୋଟାଲ ଆଖିରୁ ଝୁଲଝୁଳିଆ ପୋକ ବାହାରିଗଲା ମୋର ଆଖିରେ ଝୁଳୁଝୁଳିଆ ପୋକ ନା ଟିକେ ଟାଇମ୍ ଦେଇଥିଲେ ମୁଁ ଠିକ ପୁରା ଧରିବା ଉପରେ ହେଇଥିଲି ଠିକ ଟାଇମ୍ରେ ଆସିକି ପଚରାକୁ ଆସିକି ଧରିବ ଗଲ ଯାହା କୁହ ବାବୁଲାଇ ତମର ଏଟା ହାତ ନା ହାତୁଡ଼ି ଶନି ଦେବାଲ ଭଳିଆ ଖାଲି ଛାଡ଼ି ଦେଇଗଲ ଖାତି ପିଟି ପିଟି ମୋର ଆଉ ଅଛି ଏମିତି ମାରନ୍ତି ସବୁଆଡ଼େ ଶୁଣି ମୋତେ ଖାଲି ଅନ୍ଧାରୁ ଅନ୍ଧାରୁ ଦେଖାହେଉଛି ଧାନ ବସ୍ତା ଅଛି ଏଇଠି ବସିପଡ଼ ଯା ଯା ବସ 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 ଓହୋ ଛାଡ଼ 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 ଏ ମଣିଷ ଆଜି କେତେ ଖୁସି ହେଇଥିଲା ଚୋରଟାକୁ ଧରିବ ବୋଲି ହଁ ସବୁ ଗଲା ରେ ଭାଇ ଏ ଗାଁ ଲୋକ ଆସିକି ମୋତେ କେତେ ପ୍ରଶଂସା କରିଥାନ୍ତେ କେତେ ସାବାସି ଦେଇଥାନ୍ତେ ଯେ ବାବୁଲା ଚୋରଟାକୁ ଧରିଦେଲା ହଁ ଭୁଲ ଜାଗାରେ ତମେ ହାତ ମାରିବ ଭୁଲ ଜାଗାରେ ତୁ ମାଡ଼ ଖାଇଛୁ ଭଲ ହେଇଛି ବୁଝିପାରିଲୁ ତୁ ମାଡ଼ ଖାଇଛି ଭଲ ହେଇଛି ତତେ କିଏ କହୁଥିଲା ମୁହଁରେ ଗାମୁଛା ପକେଇବୁ ନା ବୁଝିଲ ବାବୁଲାଇ
କଣ ମୁଁ ମାନି ଗଲି କଣଟା ତମେ ଓଡ଼ିଶା ପୋଲିସ ଭଳିଆ କଥାବାର୍ତ୍ତା କରୁଛ ତମେ ମାନେ ସେମାନେ ଯେମିତି କାମ କରିକି ଦେଖେଇଲେ ତମେ ସେଇଭଳିଆ ଦେଖେଇ ଦେଇଥାନ୍ତ ଆଉ କ'ଣ ମାନେ ତୁ କ'ଣ କହିବାକୁ ଚାହୁଁଛୁ ଭୁଲ ଜାଗାରେ ହାତ ମାରିକି ଆ ମିଛରେ ବାହାଦୁର ନେବା ପାଇଁ ବସିଥିଲ ତା ମାନେ ତୋ କହିବା କଥା ଆମ ଓଡ଼ିଶା ପୋଲିସ ମିଛରେ ବାହାଦୁର ନେଉଛନ୍ତି ବାବୁଲାବୁ ହଁ ମୁଁ ସିନା ସରକାର ଦଳର ଗୋଟେ ଛୋଟିଆ କର୍ମୀଟିଏ ଆଉ ତମ ବା ସରକାରୀ ଦଳର ଗୋଟେ ଖାସମ ଖାସ୍ ଟୋକା ତମେ କ'ଣ ଜାଣିନା ଭିତରେ କ'ଣ ଖେଳ ହୁଏ ପୋଲିସ ମାନେ କେମିତି ବାହାଦୁର ନିଅନ୍ତି ସେମିତି କଥାବାର୍ତ୍ତା କରିବୁନି କହିଦେଉଛି ସେମିତି କହିବୁନି ବା କହିଲି କେମିତି କହିବୁ ସେମିତି ଆମ ପୋଲିସ ପ୍ରଶାସନକୁ ତୁ ଆଙ୍ଗୁଠି ଉଠେଇ କଥାବାର୍ତ୍ତା କରିପାରିବୁନି ହଁ ସେମାନଙ୍କ ଯୋଗୁରୁ ଆମର 22 ବର୍ଷ ହେଲା ଶାସନ ଚାଲିଛି କଥା କହୁଛି ବେଶୀ ହଁ ମ ସେଇଆ ନୁହଁ ଆଉ କ'ଣ ଏ 22 ବର୍ଷ ଶାସନ ଭିତରେ ଏମଏଲଏ ଠାରୁ ମନ୍ତ୍ରୀ ଯାଏ ଆଉ ଏମିତିକି ସରକାରୀ ଯୋଉ ଛୋଟିଆ କର୍ମଚାରୀ ଯାଏ କାହାକୁ ଘଟ ନ ଗଡ଼ିଛନ୍ତି କହିଲ ତମେ ଏଇ ଦୌଡ଼ି ଦୌଡ଼ି ମଣିଷ ମୋର ଅଣ୍ଟା ପିଠି ନାଖି ହେଲାଣି ମୁଁ ବି ଯାଇ ଟିକେ ବସି ପଡ଼େ ଏବଂ କିନ୍ତୁ ତୁ ଚୋର ନା ରେ ହରେ ତୁ ଚୋରଟି ହଁ ସେଇ ଚୋରଟି ତୋତେ କାନ ଅବସ୍ଥାରେ ତୋତେ କିଏ କହିଥିଲା ତୋତେ କାନ ଅବସ୍ଥାରେ କିଏ କହିଥିଲା ନୁଚିଆକୁ ସେତିକି ନୁଚିଆକୁ କିଏ କହିଥିଲା ଏଇଠି ହଁ ତୋରି ଯୋଗୁଁ ତୁ ଏଠି କ'ଣ ପାଇଁ ନୁଚିଥିଲୁ ହଁ କ'ଣ ପାଇଁ ନୁଚିଥିଲୁ ଆ ତୋରି ପାଇଁ ମୁଁ ହଁ ଦେ ହଲେ ଦେଇ ତିନି ଥର ମଣ୍ଡେ ଭାବୁଛି ଆମ୍ବ ଗଛ ହଲେଇଲେ ଆମ୍ବ ଗଳିବ ଆମ୍ବ ଗଳିବ ଆରେ ଏଇ ତୋରି ପାଇଁ ମୁଁ ଆକୁ ଏତେ ବାଡ଼େଇ ସାରିଲିଣି ତୋତେ ଗୋଟେ ଧନ୍ଦା ଲଗେଇଛୁ ତମେ ଗୋଟେ ଧନ୍ଦା ଲଗେଇଛ ବକଟେ ଛୁଆ ହବୁ ତୁ ହଁ ଏଇ କାହା ଘରର ଛୁଆ ତୁ କଣ ଘରର ଛୁଆ ତୁ ତୋ ବାପା ନା କଣ କୋଉ ସାହିରେ ରହୁଛୁ ଛୁଆ ମୁଁ ଛୁଆ ମୋର ତିନିଟା ଛୁଆ ଗୋଟେ ଝିଅ ଇଏ ବାବୁଲାଇ ମୁଁ ଭାବୁଥିଲି ଏଇଟା କଷିଟା ବୋଲି ଏଇଟା ପୁରା ପାଗଲଟା ଏଇଟାର ଆସିନା ହାଇଟ୍ ନାହିଁ ଏଇଟା ପୁରା କଷିଟା ଛୁଆଟା ଚୋର ଆରେ ମୁଁ ସିନା ଛୁଆ ବେଳୁ ଚୋରି କରୁଛି ଚୋର ସ୍କୁଲରେ ନାଁ ଲେଖେଇଛି ଆରେ ଏଠି ବା ପୋଲିସ ନିଜେ ଚୋରି କରୁଛି ସେ କଥା କିଛି କରିପାରୁନ କାହାର ସେଇଠି ଅନା ମୁଁ ହେଲି ବାବୁଲା ଜେନା ସରକାରୀ ଦଳୀୟ ଟୋକା ଓଡ଼ିଶାର ଏକଦମ ଖାସମ ଖାସ୍ ଟୋକ ବାବୁଲା ଜେନା ଗେଲରେ ମୋତେ ଡାକନ୍ତି ବାବୁଲା